एवरीवन वेलकम बैक टू ए न्यू ब्लॉग। तो चलतु आज आम बाहर पड़े गणेश पूजार जो मार्केट रे हो देखापी जेहेतु दिन सारा आज पूजार कुआड़े भी जाइने संध्या बेले बाहर पड़े बुलवाई आठी सी भी वीडियो स्टार्ट कर देना स्टार्ट करता दौना। तो चलतु बाहर जावा तापर देखा कौटी कौन पूजा हो बाहर पड़ी बुलते किंतु सेते बेलू वर्षा हो नथिला ठीक है बाहरी पड़े वर्षा स्टार्ट किंतु आम से वर्षा भी बाहरी पड़े एठी भी पूजा होची। हाँ छाड़ी छाड़िए लोक मैंने एमती बसिक चाहिए जे मो वीडियो रे किसी कहि पारिनी। यस कैमरा हाँ कैमरा तो ऑन नथिला किंतु एमती समस्त चाहिए मो पार्टी बंद होगा फोन आने कथा पूजार गोटे स्टार्टिंग पॉइंट पहुँची जाइए। चलतु ये देखा आगे मोबाइलटा भी आगे भल से धरवा तापर देखा ठाकुर को आम धीरे धीरे कर देखु ये काली आपण मैंने देखी आज देख पुलिस मैंने पूरा जोगी ये भी अच्छे आसी पहुंची जाइए के जगह एफएम गोले खाली गोले मुझे जानी ये स्टार्टिंग की भीड़ बाइक सब ऑलरेडी से साइड कर देकी रखी दे जाए बेलून ये 18 फुट गणेश यही जगह बुलिक आसवा देखापी तो मुझे गोटे हाथ मोबाइल धरी पारे से एमती कर रखी कहीं जेहेतु भिड़ अच्छी प्लेट टंका 30 पहुँची आम चार चलते स्टार्ट करदे खाଇବା सी भी सेपटे खाଇବା स्टार्ट करदे यू टे फांका अच्छी से वीडियो बन ए ग्लास केते खेलना जिनस हाँ ये आइले देखा ठाकुर दर्शन करके आइला बेले सब दुकान टिके पशि बुली बुली पड़ा आसिक आम पहुँची जाइए ठाकुर पाखे चलो भीतर को जीवा भीतर को जाई होबो कि नहीं भीतर को जाई होबो देखी दी ठाकुर को दर्शन टे मिल जाए तो जना पड़ूनी जूम कर देख
এই জায়গায় এতে জোর যে গীତ ସାଉଣ୍ଡ ହେଉଥିଲା ସେଥିପାଇଁ ମୁଁ ଆଉ ଭିଡ଼ିଓରେ ଭଏସ୍ ଦେଇପାରିଲିନି ଖାଲି ଭିଡ଼ିଓଟି ମାନେ କ୍ୟାପଚର୍ କରିକି ନେଇ ଆସିଥିଲି ତାପରେ ଆଣିକି ଆପଣମାନଙ୍କୁ ଏବେ ଦେଖାଉଛି ସେଠି ପୁଣି ଆମେ ବାହାରି ପଡ଼ିଛେ ଏପଟେ ଲାଇନ୍ରେ ଚାଲନ୍ତୁ ଦେଖିବା ଏପଟେ କେଉଁ କେଉଁ ଜାଗାରେ ମେଢ଼ ବସିଛି ଭିଡ଼ ହେଇଯାଇଛନ୍ତି ୱାଓ କେତେ ସୁନ୍ଦର ଦେଖାଯାଉଛି ମୋତେ ସେଲ୍ଫି ପଏଣ୍ଟ ମେଳାଟା ଖାଲି ସେପଟ ଲାଇନ୍ରେ ବସିଛି ଆଉ सेल्फी पॉइंट ଆଗକୁ ଭିଡ଼ ଏଠିକି ଯାଇ ବି ହବନି ଯିବା କେମିତି ଆମେ ରାସ୍ତା ତ ଆଗକୁ ଲୋକ ଆଗକୁ ନାହାନ୍ତି ଯାଇପାରିଲେନି ଠାକୁର ଦେଖତେ ସେଥିପାଇଁ ପଳେଇ ଆସିছে ଏପଟେ ଦେଖିବା ପାଇଁ ଚାଲନ୍ତୁ ଟିକେ ଭିତରକୁ ଯିବା ସେପଟେ ଟିକେ ଠାକୁର ଦର୍ଶନ ଆଉ ହେଇପାରିଲାନି ଆଉ ଏରକ ଗାଡ଼ି ଧକ୍ ଧକ୍ ହେଉଛି କହିବି ପାରୁନି ତ ସେଥିପାଇଁ ଆମେ ବ୍ରିଜ୍ ତଳକୁ ପଳେଇ ଆସିଛୁ ଗୋଟେ ଜୁତା ଷ୍ଟାଣ୍ଡ ଦେଖିବା ପାଇଁ କିନ୍ତୁ ଅଛି କି ନାହିଁ ତ ଜାଣିନି जूता संख्या जेहेतु बढ़ीगलानी हाँ। स्टाण्ड दरकार जूता ତ ଚାଲନ୍ତୁ ଯିବା ବ୍ରିଜ୍ ତଳେ ଆଜି ଆପଣଙ୍କୁ ବୁଲି ଆଣୁଛୁ ଆଉ ବ୍ରିଜ୍ ତଳେ ବି ବୋଧେ ପୂଜା ହେଉଛି ଦେଖନ୍ତୁ ଏଇଠି ମାଙ୍କ ମନ୍ଦିର ଆଉ ଏଇଠି ପୂଜା ହେଉଛି କାଦୁଅ ପୁରା ରାସ୍ତା ସେପଟ ମାର୍କେଟ ଟିକେ ଭିଡ଼ ଅଛି ସେଥିପାଇଁ ବ୍ରିଜ୍ ତଳେ ଟିକେ ଏବେ ଫାଙ୍କା ଅଛି ଫାଙ୍କା କ'ଣ ତଥାପି ଭିଡ଼ ଅଛି ହେଲେ ଟିକେ ନର୍ମାଲ ଅଛି ଆଉ ଦେଖନ୍ତୁ ଏପଟେ ଗାଡ଼ି ପୁରା ଭର୍ତ୍ତି ଆମର ଗାଡ଼ି ରଖିଦେଇକି ବାହାରି ଆସିଛନ୍ତି ଚାଲ ଯିବା ମାର୍କେଟ ଭିତରକୁ ପଶିକି ବାହାରି ଆସିଲେ କଲିକତା ଭିତରକୁ ପଶିକି ବାହାରି ଆସିଲେ କିନ୍ତୁ କିଛି ପାଇଲେ ନାହିଁ ଆଉ ଦିନେ ଫାଙ୍କା ହଉ ଆସିବା ଆଉ ପୁଣି ଥରେ ଆମେ ଆସି ସେଇଠି ପହଞ୍ଚିଯାଇଛୁ ତାପରେ ଆମ ରାସ୍ତାରେ ରିଟର୍ନ ଆଜ୍ଞା ହଉ ଦେଖନ୍ତୁ ରାଉଣ୍ଡ ଭିଡ଼ିଓ ମୁଁ ଆପଣଙ୍କୁ ଏଥର ଦେଖାଇ ଦେଉଛି मोबाइल ଭିଡ଼ କମୁନାହିଁ ଭିତରକୁ ବି ଗେଟ୍ ଭଳିଆ କରିଦେଇଛୁ ଯେମିତି ଅଳ୍ପ ଅଳ୍ପ ଲୋକ ହିଁ ଯାଇପାରିବେ ଏଇଟା ମୁଁ ଆପଣ ପୁରା ଦେଖାଉଛି ଏବେ ଆମେ ଆଗେଇଲେ ଟିକେ ଷ୍ଟେସନ ସ୍କୋୟାର ଆଡ଼କୁ ଯିବା ହଁ ହଉ ଠିକ୍ ଅଛି ଆଉ ଚାଲ ଟନିକ୍ସ ନୂଆ ଖୋଲିଯାଇଛି ହୋଲସେଲ୍ ଦଶ ଯେ ସେଠି ପ୍ଲେଟ୍ ଗୁଡ଼ା ଯେରକ ତାଟିଆ ଗୁଡ଼ା ବିକୁଛ ପ୍ଲେଟ୍ ଗୁଡ଼ା ବିକୁଥିଲେ ମିଳିନଥାନ୍ତା ଚାଲ ଷ୍ଟେସନ ଆଡ଼କୁ ଯିବା ତ ଆମେ ଆସି ପହଞ୍ଚି ଯାଇଛେ ଷ୍ଟେସନରେ ପୂଜା ହୁଏ ଏଥିରେ ଏଠି ପୂଜା ହେଉନି କ'ଣ ହଁ ଏଇଠି ପୂଜା ହୁଏ ତ ହଉନାହିଁ ଛାଡ଼ିଦିଅ ଆଉ ହଁ ଏପଟେ ଖାଲି ରାସ୍ତା ଦେଖିକି ଯିବା ଆଉ ଷ୍ଟେସନ ପୁରା ଫାଙ୍କା ଅଛି ତ ଷ୍ଟେସନରେ ତ ପୂଜା ହଉନାହିଁ ଆମେ ଦେଖିପାରିଲେନି ଏଇଠି ଗୋଟେ କ'ଣ ପୂଜା ହେଉଛି ଡେକୋରେସନ୍ ତ ଦେଖାଯାଉଛି
Yes. এইଠି এইଠି ପରେ ଏପଟେ ବି ଷ୍ଟାର୍ଟ ହେଇଯାଇଛି ଡେକୋରେସନ ମାନେ ତ ପୂଜା ଆଉ ଏଠି ବାଁ ପଟ ହେଇଛି। ହଁ ଏଠି ଏ ସାଇଡରେ ହେଇଛି ପିଲାମାନେ ସବୁ ରିଲ୍ସ କରିବାରେ ବ୍ୟସ୍ତ। ସେ ଭିତରେ ବି ଗୋଟେ ହେଇଛି ଆଉ ଶ୍ରୀରାଜ ମେମୋରିଆଲ। ଏଠି ବି ଗୋଟେ ଭିତରୁ 2 ଜଣ ବ୍ୟକ୍ତି ବାହାରିକି ଆସିବେ। ଏଠି ଲେଟ୍ କରୁଛନ୍ତି ସେମାନେ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ବ୍ୟକ୍ତିଙ୍କ ସହିତ ଦେଖା ହେଇଛି ଭିତରୁ ସେ ବାହାରକୁ ଆସିପାରୁନି ଦେଖେତେ ଭୁଲି ଯାଇଥିଲି। ୟେସ୍ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଯାଇଛୁ ରୁମ୍। ଘରୁ ବାହାରିକି ଯାଇଥିଲେ ଯେଉଁ କାମ ପାଇଁ ସେ କାମ ତ ହେଇପାରିଲାନି କାହିଁକିନା ଏତେ ଭିଡ଼ ଯେ ସେ ଭିତରକୁ ଆଉ ପଶି ହେଲାନି। ଖାଲି ବାହାରେ ଯାହା ଯେତିକି ଜାଗା ବାହାରେ ତଥାପି ତ ଢେର ଜାଗା ବୁଲଛେ ଢେର ଜାଗା ଠାକୁର ଦେଖିଦେଇଛେ କିନ୍ତୁ ତା ଭିତରକୁ ସିନା ଯାଇ ହେଲାନି। ଆଉ ଗୋଟେ ଜାଗାକୁ ଆମେ ଚାଲି ଯାଇଥିଲେ ବି 2 ଜଣଙ୍କ ସାଙ୍ଗରେ ଦେଖା ବି ହେଇଗଲା। ବହୁତ ଦିନ ପରେ ସେମାନଙ୍କ ସହିତ ବି ଦେଖା ହେଇଗଲା। ଛାଡ଼ ତା ଭିତରୁ ତ ଯାଇ ହେଲାନି ଏତେ ଯେ ଭିଡ଼ ଗାଡ଼ି ତ ଯିବନି। ଯେତିକି ସମୟ ଖାଲି ପଶି ଯାଇଥିଲେ ତାକୁ ବାହାରିତେ ବି ଢେର ଟାଇମ୍ ଲାଗିଲା। ତ ଆଜି ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛେ। ଆଉ କିଛି ଜୟ ଜଗନ୍ନାଥ।